ମୁଁ ତ ରାସ୍ତା କଥା କହିପାରିବିନି, କରିବି ନ କରିବି, କିନ୍ତୁ ତୁମ ଗାଁର ରାସ୍ତା ଦେଖିକି ମୋତେ ମାନେ ମୋର ଯଦି ଅଧା ଘଣ୍ଟାରେ ଏଠି ପହଞ୍ଚିବାର ଥିଲା 2 ଘଣ୍ଟା ଲାଗିଲା। ଏମିତିଆ ରାସ୍ତା କେତେ ଦିନରୁ ତୁମର ହେଇଛି? ହେଲାଣି 2 ବର୍ଷ ହେଲାଣି କି, କହି କହିକା କେହି କରୁନାହାନ୍ତି, ସରପଞ୍ଚ କି ୱାର୍ଡ଼ ମେମ୍ବର କାହାକୁ କେହି ଆମ କଥା ଶୁଣୁନାହାନ୍ତି। ଆଜିକାଲି କରି କରିକା ମାନେ କେହି କିଛି ଆମ କଥା ଶୁଣୁନାହାନ୍ତି, ଗରିବ ଛୁଆଙ୍କୁ କେହି ଅନାଉନାହାନ୍ତି, କେତେ କହିବୁ। ଏଇ ରାସ୍ତାରେ ତମେ ଯଦି ଟାଉନକୁ ଯାଉଛ କେତେ ଘଣ୍ଟା ଲାଗୁଛି? 2-3 ଘଣ୍ଟା ଲାଗୁଛି। 2-3 ଘଣ୍ଟା ଯଦି ପିଲା ଛୁଆ କିଆର ଯଦି ଦେହ ପା ଖରାପ ହେଇଯିବ କେମିତି କ'ଣ କରୁଛ? କେମିତି ତାକୁ ଟେକିକି ନେଉଛୁ ଆଉ କେମିତି କରୁଛୁ? ତମ ଗାଁକୁ ଯେଉଁ ଲୋକମାନେ ଆସୁଥିବେ, ଯେଉଁ ସରପଞ୍ଚ ହେଲା, ନେତା ହେଲା, ମନ୍ତ୍ରୀ ହେଲେ, ସେମାନଙ୍କୁ ରାସ୍ତା ବିଷୟରେ କେବେ କହିଛ ଏମିତି ଅସୁବିଧା ହେଉଛି ବୋଲି? 2-3 ମାସ କିନ୍ତୁ ହେଲାଣି ଆମେ କହିଛୁ। ସେଣେ ତ ହଁ କରିବା ଏଇ 2 ଦିନ ନା 8 ଦିନ ଭିତରେ ହବ ବୋଲି କହୁଥିଲା, କାଇଁ ଏପର୍ଯ୍ୟନ୍ତ ତ ହେଇନି। ମାନେ 8 ଦିନ ପୁରୀ ଗଲା ତଥାପି ବି ରାସ୍ତା ହେଲା, ରାସ୍ତା ହେଇନି। ଗାଁ ଭିତରକୁ ଆମ୍ବୁଲାନ୍ସ ଆସେ? ହଁ। କେତେ ବାଟ ଯାଏ ଆସେ? ଏଇ ରାସ୍ତା ବାଟରେ ଆସୁଛି ଆଉ। ରାସ୍ତା ତ ଖରାପ ହେଇଛି, ଆମ୍ବୁଲାନ୍ସ କେତେ ବାଟ ପର୍ଯ୍ୟନ୍ତ ଏଇ ଯାକେ ଆସିବ? ଏତିକି ପର୍ଯ୍ୟନ୍ତ ଆସିବ। କିନ୍ତୁ ଗାଁର ଯଦି ଶେଷ ମୁଣ୍ଡରେ କାହା ଦେହ ଖରାପ ହେଇଗଲା କେମିତି କରିବ ତାକୁ ସେଠୁ? ନାଇଁ ସେଇଥିରୁ ବି ଆସୁଛି ଆମ୍ବୁଲାନ୍ସ, ଆସୁଛି ଏଇ ରାସ୍ତାରେ ବି ଆମ୍ବୁଲାନ୍ସ ଆସୁଛି ଭିତରକୁ। ଖୁସି ଲାଗୁଛି କି ଏମିତିଆ ତୁମ ରାସ୍ତାରେ ବି ମାନେ ଆମ୍ବୁଲାନ୍ସ ତମ ପାଖରେ ପହଞ୍ଚି ପାରୁଛି, ଭଲ ଲାଗୁଛି ଏଇଟା ଜାଣିକି। ଗାଁର କ'ଣ କ'ଣ ଆଉ ଅସୁବିଧା କ'ଣ କ'ଣ ରହିଛି ଆମେ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ। ଗାଁରେ କ'ଣ କ'ଣ ଏମିତି ଅସୁବିଧା ରହିଛି ଯେଉଁଥିପାଇଁ ଲୋକେ ଏଠି ଯେଉଁମାନେ ରହୁଛ, ଯିବା ଆସିବା ହେଲା, ଆଉ କ'ଣ କ'ଣ ଅସୁବିଧା ରହିଛି ଗାଁରେ? ମାନେ ପାଣି ପାଇଁ ବି ହଇରାଣ ହୋଇଯାଉଛି, ସେ ପାଣି ଚାଲୁଛି, ଗୋଟେ ଟାଇମ୍ ଚାଲୁଛି ଆଉ ଗୋଟେ ଟାଇମ୍ ଛାଡ଼ୁନାହାନ୍ତି, ସେଇଟା କହିଲେ ବି ସେମାନେ ଶୁଣୁନାହାନ୍ତି। ଆମେ କହିଲୁ ଗୋଟେ ବୋରିଂ ଗୋଟେ କୁଡ଼ି ଦିଅ, ସେଇଟା ବି ଶୁଣୁନାହାନ୍ତି, ଆଉ ରାସ୍ତା କରିଦିଅ ସେଇଟା ବି ଶୁଣୁନାହାନ୍ତି, ଆମେ ଆଉ କ'ଣ କରିପାରିବୁ? ତମେ ଯେଉଁ କହିଲ ଆମେ କାହାକୁ କହିବୁ, କାହାକୁ କହିବ? ଆଉ MLA କୁ କହୁଛି, ଆଉ MLA କୁ କହୁଛ? MLA ତମ ଅଞ୍ଚଳର କିଏ, ତାଙ୍କ ନାଁ ଜାଣିଛ? ପ୍ରଶାନ୍ତ ବେହେରା ତମ ଅଞ୍ଚଳର ପରା MLA, ତାଙ୍କୁ କେତେ ଥର ଦେଖିଛ, ଭେଟିଛ କେତେ ଥର? ତାହେଲେ ଏଇ ରାସ୍ତା ପାଇଁ କାହାକୁ ସରପଞ୍ଚ ୱାର୍ଡ ମେମ୍ବର ସରପଞ୍ଚ ୱାର୍ଡ ମେମ୍ବର କେତେ ଥର ଗାଁରେ ଏଇ ରାସ୍ତା ଦେଇ ତମ ଘରକୁ ଆସିଛନ୍ତି? ଏଇ ରାସ୍ତା ସବୁଦିନ ଯିବା ଆସିବା କରୁଛନ୍ତି, ତଥାପି କରୁନାହାନ୍ତି କି ଏଇଠି ପାଣି ଜମିଥିବ ସେଇ ସେମିତି ହେଇକିନା ଗାଡ଼ି ଚଲାଉଛନ୍ତି, ତଥାପି ଏ ରାସ୍ତା କରିପାରୁନାହାନ୍ତି, ଆଉ କ'ଣ ଆମେ କହିଲେ ଆଉ ସେ ଶୁଣୁନାହାନ୍ତି।